ମୁଣ୍ଡରେ ଉକୁଣି। କଦଳୀ ଗଛର ଶୁଖିଲା ପତ୍ରକୁ ପୋଡ଼ି ତା ପାଉଁଶକୁ ପାଣିରେ ମିଶାଇ କିଛି ସମୟ ମୁଣ୍ଡରେ ମାଲିସ କରି ଧୋଇବା। ଚକ୍ଷୁ ରୋଗ। ଶ୍ଵେତା ପୁରାଣୀର ସର୍ବାଙ୍ଗ ଛେଚି ତା ରସ ଆଖିରେ ପକାଇଲେ ଆଖି ଭଲ ଦିଶେ। କୁର୍ମି। ତେନ୍ତୁଳି ପତ୍ର କିମ୍ବା କଲରା ପତ୍ର ରସ ସହିତ ଚିନି ମିଶାଇ ସେବନ କଲେ କୁର୍ମି ନାଶ ହୁଏ। ଦାନ୍ତ ହଲିବା। ନଡ଼ିଆ ଗଛର ଚେରକୁ ଛେଚି ପାଣିରେ ମିଶାଇ ଏହି ପାଣିକୁ କୁଳକୁଚା କଲେ ଦାନ୍ତ ହଲିବା ବନ୍ଦ ହୁଏ। ପତଳା ଝାଡ଼ା ହେଲେ ଜୁଆଣି ସହିତ 2ଟି ଗୋଟା ପାନପତ୍ର ଏକତ୍ର ଶୀତଳ ଜଳରେ ବାଟି ସେବନ କଲେ ସାଙ୍ଗେ ସାଙ୍ଗେ କମିଯାଏ। ପେଟ ସଫା। ବିଶୁଦ୍ଧ ଗରମ ପାଣିରେ 20 ଟୋପା ଅଦା ରସ ମିଶାଇ ଏହି ଜଳକୁ ପାନ କଲେ ପେଟ ସଫା ଓ ଆରୋଗ୍ୟ ହୁଏ। ଘା ଶୁଖିବାକୁ 1. କଲରା ପତ୍ର ତୁଳସୀ ପତ୍ରକୁ ବାଟି ଲେପ ଦେବ। 2. ନିମ ପତ୍ର ଓ ରାଶି ବାଟି ଘିଅ ମିଶାଇ ଲେପ ଦେବ। ଦାନ୍ତ ପୋକଖିଆ। ବେଗୁନିଆ ପତ୍ର ଓ ଲୁଣ କଳରେ ଜାକିବା। ଏ ପୋଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଥ୍ୟାଙ୍କ ୟୁ।